ଗଭୀର ବଳ ସାମିଲ ହେଉଛନ୍ତି ହେଭିୱେଟ୍ସ ବିଭିନ୍ନ ରାଜ୍ୟରେ ବଡ଼ ନେତା ବିଜେପିରେ ମୋଦିଙ୍କ ନେତୃତ୍ୱ ପ୍ରେରଣା ସାଜିଛି ପାଖେ ଆସୁଛି ଲୋକସଭା ନିର୍ବାଚନ ରାଜନୈତିକ ଦଳରେ ନିର୍ବାଚନ ରଣନୀତିର ପ୍ରସ୍ତୁତି ଭିତରେ ଆହୁରି ବଳଶାଳୀ ହେଉଛି ବିଜେପି ଅବକେ ବାର 412 ନାରା ଭିତରେ ବିଜେପିରେ ଯୋଗ ଦେଉଛନ୍ତି ଅନେକ ହେଭି ୱେଟ୍ ବିଜେପିର ସପ୍ତମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇସାରିଛି ଏହି ତାଲିକାରେ ସ୍ଥାନ ପାଇବା ସହିତ ମହାରାଷ୍ଟ୍ର ଅମରାବତୀର ବିଜେପିରେ ଯୋଗ ଦେଇଛନ୍ତି ନବନୀତ ରାଣା ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅମରାବତୀରେ ସାଂସଦ ରହିଥିବା ନବନୀତ ରାଣା ବିଜେପିରୁ ନିର୍ବାଚନ ଲଢ଼ିବେ ମୋଦିଙ୍କ ନାରୀ ଶକ୍ତିକୁ ଆହ୍ୱାନ ଆଜି ଦେଶର ସମସ୍ତ ନାରୀଙ୍କୁ ଆହୁରି ଅଧିକ ଶକ୍ତି ପ୍ରଦାନ କରିଛି ଏହି ଆହ୍ୱାନ ଏବଂ ମୋଦିଙ୍କ ବିଚାରଧାରା ତାଙ୍କୁ ସବୁବେଳେ ଅନୁପ୍ରାଣିତ କରିଛି ଦେଶର ସମସ୍ତ କ୍ଷେତ୍ରର ବିକାଶ ଦିଗରେ ମୋଦିଙ୍କ ସ୍ୱପ୍ନକୁ ପୂରଣ କରିବା ତାଙ୍କର ଲକ୍ଷ୍ୟ ଏବଂ ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସେ କମଲ ଫୁଲ ସହିତ ଅମରାବତୀ ଆସନରୁ ନିର୍ବାଚନ ଲଢିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଯୋ ଲୋକଙ୍କୁ ସେବା କରେଗା ଉସକେ ପିଛେ ଭାରତୀୟ ଜନତା ପାର୍ଟି ଅର୍ ହମାରେ ଦେଶ କେ ପ୍ରାଇମ ମିନିଷ୍ଟର ଜୀ ଖଡେ ରହେଙ୍ଗେ ଇନକା ଦିଲ ସେ ମେ ବହୁତ ବହୁତ ଧନ୍ୟବାଦ କରତି ହୁଁ ବହୁତ ନହିଁ ହୁଁ ପର ଆଜ ସେ ଇସ ପରିବାର ମେ ଭାଜପ ମେ ଜୁଡି ହୁଁ ତୋ ଡେଡିକେଟେଡ ସେ ଦିଲ ସେ ଅର୍ ଜିତନି ମେହନତ ହୋଗି ଉତନି ମେହନତ କରେଙ୍ଗେ ଅର୍ ହମାରେ ଦେଶ କେ ପ୍ରାଇମ ମିନିଷ୍ଟର ଜୀ କା ଜୋ ସପ୍ନା ହେ ଅବକି ବାର 400 ପାର ଉସମେ ଜରୁର ହମାରି ଅମରାବତୀ ଏକ ଜରୁର ରହେଗୀ ପିଛଲେ 5 ସାଲ ଆପ ମୁଖର ହୋକେ ବିଜେପି କା ପକ୍ଷ ଆପନେ ସଂସଦ ମେ ରଖା ଅବ ଅର୍ ଜ୍ୟାଦା ମୁଖର ହୋଗି मुझे लगता है मेरी बात हमेशा ही मैंने बहुत खुले दिल से और जो सही बात लगी जो दिल से निकली और लोगों के हित में रही वो हमेशा मैंने पार्लियामेंट हो या मंच हो या लोगों के बीच हो हमेशा मुखर तरीके से रखी है और आने वाले भविष्य में जहां जहां मोदी जी के लिए आवाज तेज करने की बात हो बुलंद करने की बात हो 400 पार की बात हो भाजपा की बात हो हमारे अमित शाह जी की बात हो वहां पर नवनीत राणा उसी स्पीड से बल्कि उससे ज्यादा स्पीड में आपको दिखाई देगी प्रदेश परे प्रदेश रे दल छाड़ुचंति नेता एक समय रे कांग्रेस रो स्ट्रांग होल्ड थिबा पंजाब प्रदेश रे एबे कांग्रेस को मिलुची झटका परे झटका राहुल गांधी को पाख लोक कुआ जाउतिबा लुधियाना रो सांसद रवनीत सिंह बिट्टू बीजेपी रे जोग दैछंति देशरे मोदी लहर रहिची आ एही लहर आगको भी रहइबो ଦେଶର ବିକାଶ କେବଳ ମୋଦିଙ୍କ ପାଇଁ ସମ୍ଭବ ହୋଇଛି ପୁରା ଦେଶ ମୋଦିଙ୍କ ନେତୃତ୍ୱ କାରଣରୁ ଆଗକୁ ବଢିଛି ଏପରି ସମୟରେ ବିଜେପିରେ ରହି ସେ ପଞ୍ଜାବର ଲୋକମାନଙ୍କ ସେବା କରିପାରିବେ ବୋଲି କହିଛନ୍ତି ବିଟୁ ଅଭି ଲୋକ ଚାହ ଜବ ମୋଦିଜୀ କୁ ରହେ ଉନକି ସରକାର 10 ସାଲ ସେ ଆଗେ ଭି ଆପ ସବ ଜଗା ଏହି ହେ ଭି ମୋଦିଜୀ बिल्कुल क्लियर मैंडेट से मेजॉरिटी से वो आ रहे हैं तो हम पंजाब वाले क्यों पीछे रहें क्यों ना हम उस यज्ञ में अपना योगदान भी दें और उस उसमें से अपने पंजाब के लिए कुछ ना कुछ लेके जाएं पंजाब रे शासन के मतरे थी बा आपको मध्य लागी छी बड़ा झटका पंजाब रे विश्रुंखलित शासन भीतर दल छाड़ी चंती आप नेता सुशील सिंह रिंकू ମୋଦିଙ୍କର ଦେଶ ପାଇଁ କରିଥିବା ସମସ୍ତ ଯୋଜନା ଏବଂ କାର୍ଯ୍ୟଶୈଳୀ ତାଙ୍କୁ ଅଶେଷ ପ୍ରଭାବିତ କରିଛି ବୋଲି କହିଛନ୍ତି ରିଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଔର ଆଦରଣୀୟ ସାଡେ ଗୃହମନ୍ତ୍ରୀ ସାହେବ ଅମିତ ଶାହ ଜୀ ଇହନା ଦୀ କାର୍ଯ୍ୟକାରିଣୀ ଇହନା ଦା ଯେଡ଼ା ୱର୍କିଂ ଷ୍ଟାଇଲ ହେ ଉହ ମୈନୁ ପିଛଲେ ବିଇଙ୍ଗ ଲୋକସଭା ସଦସ୍ୟ ଉହନା ଦେ ନାଲ ବିଚରନ ଦା ମୌକା ମିଲିଆ ਤਾਂ ਮੈਂ ਬਹੁਤ ਪ੍ਰਭਾਵਿਤ ਹੋਇਆ ਲੋਕ ਸਭਾ ਨਿਰਵਾਚਨ 2024 ਲਈ ਬੀਜੇਪੀ ਸਪਤਮ ਪ੍ਰਾਰਥੀ ਤਾਲਿਕਾ ਘੋਸ਼ਣਾ ਭਿਤਰ ਬੀਜੇਪੀ ਰੇ ਜੋਗ ਦੇਵਾ ਪਈ ਨੇਤਾਂਕਰ ਲੰਬਾ ਲਾਈਨ ਪ੍ਰਧਾਨ ਮੰਤਰੀ ਮੋਦੀ ਕਾ ਨੇਤ੍ਰਿਤਵ ਰੇ ਬੀਜੇਪੀ ਕੋ 400 ਪਾਰ ਕਰਿਵਾ ਦਿਗਰੇ ਨਿਜ ਦਲ ਛੜੀ ਬੀਜੇਪੀ ਜੋਗ ਦੇਉਛੰਤੀ ਬੜਾ ਬੜਾ ਨੇਤਾ ਨਿਰਵਾਚਨ ਪਾਖੇ ਆਸਿਬਾ ਸਹਿਤ ਬੀਜੇਪੀ ਵਿਰੋਧੀ ਸ਼ਕਤੀ ਨਿਸ਼ਕ੍ਰਿਯ ਹੋਤਿਬਾ ਬਲੇ ਆਉਰਿ ਸ਼ਕਤੀਸ਼ਾਲੀ ਹੋਉਚੀ ਬੀਜੇਪੀ ब्यूरो रिपोर्ट आर्गस न्यूज जदि आपण को आम वीडियो टी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।